ସାଙ୍ଗମାନେ ଗୋଟେ ଗାଁରେ ନଟିଆ ଥିଲା। ସେ ନଟିଆ କ'ଣ କଲା, ସକାଳୁ ସକାଳୁ ଭାଇ ପଡ଼ିଲା ସାଇକେଲ ଧୋଇବା ପାଇଁ। ସେଠି ଗାଣ୍ଡୁ ପାଖରେ ପହଞ୍ଚିଗଲା। ଗାଣ୍ଡୁ କହିଲା, ତୁ କୁଆଡ଼େ ଯାଉଛୁ ସକାଳୁ ସକାଳୁ ଆଜି? ସେଠି ନଟିଆ କହିଲା, ଆଜି ମୁଁ ସାଇକେଲ ଧୋଇବି, କାହିଁକିନା ଆଜି ହେଲା ରବିବାର। ସେଠି ଗାଣ୍ଡୁ କହିଲା, ଠିକ୍ ଅଛି ଚାଲ ମିଶିକି ଯିବା, କାହିଁକିନା ମୋର ବି ସାଇକେଲ ଧୋଇବାର ଅଛି। ସେଠି ଦୁଇ ଜଣ ଯାକ ସାଇକେଲରେ ବସି ପଡ଼ିଲା। ସେଠି ସ୍ପିଡ଼ରେ ଚାଲିଲେ ସାହି ବନ୍ଧକୁ। ବନ୍ଧରେ ପହଞ୍ଚି ଦେଖିଲା ବହୁତ ସୁନ୍ଦର ପୁରା ନଦୀଟା ହେଇଛି, ଦେଖିବାରେ ପୁରା ଡ୍ରେନ୍ ବୋଇ ପାଖରେ। ସେଠି କହିଲେ ନଟିଆ, ଆଜି ଚାଲ ଏଠି ଧୋଇ ପକାଇବା, କାହିଁକିନା ବହୁତ ଦିନ ହେଇଗଲା ସାଇକେଲ ନ ଧୋଇକି ପୁରା ଗନ୍ଧା ହେଇକି ଅଛି। ସେଠି ସୁଗୁଲ ନ ଯାଇକିନା ଅଛି ଯେ ଖରାଦିନେ ପୁରା ଧୂଳି ପବନ ଅଛି। ସେଠି ବନ୍ଧ ପାଖରେ ପହଞ୍ଚିଗଲେ। ବନ୍ଧ ପାଖରେ ପହଞ୍ଚିକି ସାଇକେଲ ଭିତରେ ପୁରେଇ ଦେଲେ। ସେଠି ନଟିଆ କହିଲେ, ଆଇଡ଼ିଆ କଲେ, ସେଠି ଆଜି ମଜା କରିବା, କାହିଁକିନା ଟ୍ରେନ୍ ପୁଇ ମୋ ପାଖରେ ଯାଉଛି। ସେ କହିଲା ଯେ ସାଙ୍ଗ, ଟ୍ରେନ୍ ପଳେଇଲାଣି, ଚାଲ ପେଡାଲ ମାରେ, କାହିଁକିନା ବହୁତ ସମୟ ହେଲାଣି ଟ୍ରେନ୍ ଆସିନଥିଲା, ସେଥିପାଇଁ ବେଗି ପଳେଇଲାଣି, ଚାଲ ତ ବୋଇ ପଡ଼ିଦିନ। ଗାଣ୍ଡୁ କହିଲା, ଠିକ୍ ଅଛି, ତୁ ଧର ସାଇକେଲ, ମୁଁ ପେଡାଲ ମାରିବା ଲାଗୁଛି, ଦେଖିବାରେ କେତେ ସ୍ପିଡ୍ ପାଣି ବି ଛିଞ୍ଚାଡ଼ି ପଡ଼ୁଛି। ସେଠି ସେଇ ସମୟରେ ଟ୍ରେନ୍ ପଳେଇ ଆସିଲା। ସେଇ ସମୟରେ ଟ୍ରେନ୍ ଯେମିତି ଆସିଲା, ସେ ଟ୍ରେନ୍ ପୁରା ଭୁଇଁରେ ଉପରେ ପାଣି ପଡ଼ିଆ ଲାଗିଲା। ସେଠି ନଟିଆ କହିଲା, ତୁ ଆହୁରି ସ୍ପିଡ୍ ପାରେ, କାହିଁକି ପାଣି ଆଉ ଯାଉନି, ସ୍ପିଡ୍ ଯାଉନି ଟ୍ରେନ୍ ପୁଇ ପାଖକୁ। ସେଠି ନଟିଆ ଗାଣ୍ଡୁ କହିଲା, ଯାଉ ଠିକ୍ ଅଛି, ମୁଁ ସ୍ପିଡ୍ ମାରୁଛି। ସେ ଟ୍ରେନ୍ ପୁରା ପାଣି ସବୁ ଯାହା ଛିଞ୍ଚାଡ଼ିକି ପଡ଼ିଲା। ସେଠି କ'ଣ କହିଲେ, ଠିକ୍ ଅଛି, ବହୁତ ଖୁସି ଲାଗିଲା ନା? ଗାଣ୍ଡୁ କହିଲେ, ଆଉ ବହୁତ ଭଲ ଲାଗିଲା, କାହିଁକିନା ବହୁତ ସ୍ପିଡ୍ରେ ମୁଁ ପାଣି ମାରିଲି। ସେ ଲୋକ ଯାହା ଦେଖିକି ରାଗିକି ପଳେଇଲେ। ଆଉ ଠିକ୍ ଅଛି, ଗାଣ୍ଡୁ କହିଲେ ଯେ ଆଉ ଚାଲ ପଳେଇବା, କାହିଁକିନା ସନ୍ଧ୍ୟା ଆସିଲାଣି, ସେଠି ରାତି ହେଇଯିବ ବୋଲି ଚାଲ ବେଗି ପହଞ୍ଚିଗଲେ ଘରକୁ। ପୁଣି ଯେମିତି ପହଞ୍ଚିଲେ ସକାଳ ହେଲା ନଟିଆ ଗାଣ୍ଡୁ ଘରେ ପାଟି ପଡ଼ିଲେ ପୋଖରୀ ପାଖରେ ପହଞ୍ଚିକି ଦେଖିଲେ ଯେ ଏତେ ସମୟ ଟ୍ରେନ୍ ଆସିନି। ନଟିଆ କହିଲେ ଯେ ଗାଣ୍ଡୁ, ତୁ ଆରଥର ମାରିଥିଲୁ ପାଣି, ତୁ ଥାଉ, ମୁଁ ପାଣି ଆଜି ମୁଁ ସାଇକେଲ ମୁଁ ପାଣି ପକେଇବି। ସେଠି ଗାଣ୍ଡୁ କହିଲେ, ଆଉ ଠିକ୍ ଅଛି, ତୁ ସାଙ୍ଗ ତୋ ଉପରେ ସାଇକେଲ ଉପରେ ବୋଇ ପଡ଼େ, ପଛରେ ମୁଁ ତତେ ଧରିଛି। ସେଠି ହେଲେ ସେ ସମୟରେ ଟ୍ରେନ୍ ପଳେଇ ଆସିଲା। ସେ ଟ୍ରେନ୍ ଉପରେ ପାଣି ପକେଇବା ଲାଗିଲା। ସେଠି ବହୁତ ଖୁସି ହେଇଗଲେ ସବୁ ଟ୍ରେନ୍ ଲୋକ ଯାକ, ରାଗିକି ପୁରା ରାଗ ପୁରା ଟକ ହେଇଗଲେ। ସେଠି କହିଲେ, ଆଉ ଥରେ ଦେଖିବା କେତେବେଳେ। ସେଠି ନଟିଆ ସମସ୍ତେ ବଇବା ସମୟରେ ରାଙ୍ଗ ଆଉ ନେଉଳ ଆସୁଥିଲେ। ସେ ସମୟରେ ଗାଡ଼ିବାଲା କହିଲେ, ଆଉ ଠିକ୍ ଅଛି, ଆଥର ଆଇଲେ ଦେଖିବା। ସେଠି ନେଉଳ କହିଲେ, ଆଜି ମୁଁ ତମେ କ'ଣ ପଚାରିବେ? ନଟିଆ କହିଲେ, ଆଜି ଆମେ ବହୁତ ସୁନ୍ଦର ପୁରା ଖୁସି ଲାଗୁଛି। ସେଠି ସକାଳ ହେଲା। ନଟିଆ ତାଙ୍କ ସମସ୍ତେ ବାହାରିଲେ ବନ୍ଧକୁ। ବନ୍ଧରେ ପହଞ୍ଚିଲେ। ନଟିଆ କହିଲେ, ତୁ କୋଉଠି ଅଛି, ତୋ ଗାଡ଼ି ଆଣେ। ସେଠି ଦୁଇ ଦିନ ଯାକ ଏକ୍ସେଲ୍ ଗୋଟେ ସାଇକେଲ ଧରିକି ଆସିଲେ। ସେ ସମୟରେ ପଛରେ ବେଲୁନ୍ ମାରିଲା। ସେ ସାଇକେଲ ପୁରା ଟ୍ରେନ୍ ପୁରା ପାଖେ ଆସିଲାଣି। ସେ ସମୟରେ କ'ଣ କଲା, ପୁରା ସ୍ପିଡ଼ରେ ପାଣି ପକେଇଲେ ହେଲେ। ସେ ସମୟରେ ପୁରା କଲର୍ ହେଇକି ପୁରା ରାତି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ରହିଲି, ଜୟ ଜଗନ୍ନାଥ।